सुप्रभात पिलामाने पिलामाने तुम साहित्य बहिर तुम परी छोट पिलाटीए पद्यटी आगरू बारंबार पढ़ी सारिछ मन रही जाइथिब। आज आमे सेही पद्यर अभ्यास कार्य आरंभ करिबा। ताहेले पिलामाने आज आमे पद्यर सारांशटिकु पुणी संक्षेपरे मन पकई देबा। आलोच्य कविता तुम परी छोट पिलाटीए ओडिशार सुनामधन्य जुगपुरुष मधुसूदन दासଙ୍କ पिलाबेଳର ଏକ ସମାଜ ମଙ୍ଗଳକାରୀ କାର୍ଯ୍ୟାବଳୀର ବର୍ଣ୍ଣନା ଅଟେ। ଏହି କବିତାଟିରେ ମଧୁବାବୁଙ୍କ ପିଲାବେଳର ଘଟଣାକୁ ଏକ ଆହ୍ୱାନ ରୂପରେ ସୂଚାଇ ଦିଆଯାଇଛି। ଦିନେ ମଧୁସୂଦନ ଦାସ ସ୍କୁଲ ଯିବା ସମୟରେ ପଡ଼ିଯିବାରୁ କାଦୁଅରେ ତାଙ୍କ ସାର୍ଟ ପ୍ୟାଣ୍ଟ ମଳି ହୋଇଯାଇଛି। ମାତ୍ର ସେ ସେତିକି ଖାତିର ନ କରି ବିଦ୍ୟାଳୟକୁ ଯାଇଛନ୍ତି। ଦଶହରା ଛୁଟି ହେବାରୁ ସେ ସାଥୀ ପିଲାଙ୍କୁ ମେଳ କରି ଗାଁ ଦାଣ୍ଡକୁ ବାଲି ଗୋଡ଼ି ମାଟି ପକାଇ ସମତୁଲ କରିବା ପାଇଁ ଲାଗି ପଡ଼ିଛନ୍ତି। ଏହିଭଳି କାର୍ଯ୍ୟରେ ଗାଁ ଲୋକେ କାବା ହୋଇଯାଇଛନ୍ତି ଏବଂ ଚାଟସଭା ଡକାଇ କହିଛନ୍ତି ଏ ପିଲା ଦିନେ ବଡ଼ ମଣିଷ ହେବ। ସେହି ପିଲାଟି ବଡ଼ ହୋଇ ମଧୁ ବାରିଷ୍ଟର ବୋଲାଇଲା। ତାର ତେଜଭରା ବାଣୀ ଲୋକଙ୍କ ମନରେ ତେଜ ଆଣି ଦେଇଥିଲା। ବର୍ତ୍ତମାନ ପିଲାମାନେ ଆମେ ଏବେ ଅଭ୍ୟାସ କାର୍ଯ୍ୟର 1 ନମ୍ବର 2 ନମ୍ବର ଓ 3 ନମ୍ବର କରିବା। ତୁମ ବହିର ଅଭ୍ୟାସ ନମ୍ବର 1କୁ ଦେଖ ପିଲାମାନେ। ପ୍ରଶ୍ନରେ ଗୋଟିଏ ଚିତ୍ର ଅଛି। ଏହି ଚିତ୍ରକୁ ଦେଖି ସେହି ସମ୍ପର୍କିତ ପଦଟିକୁ ମନେ ପକାଇ ଏବେ ଆମେ ଗାଇବା। ତ ସେହି ପଦଟି କ'ଣ ହେବ ପିଲାମାନେ? ଦେଖ, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଏବେ ଆମେ 2 ନମ୍ବରକୁ ଯିବା ପିଲାମାନେ। 2 ନମ୍ବରରେ କ'ଣ ଅଛି ଦେଖ, କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା। ଦେଖ କୋଠରୀ ଭିତରେ କେଉଁ କେଉଁ ଶବ୍ଦ ଅଛି ଦେଖ, ଖସିଗଲା ଗୋଡ଼, ଗଲା ପଡ଼ି, ଝଡ଼ି, ବାହାରିଲା। ଏବେ ଏଇ ପଦଟିରେ କେଉଁ ଶବ୍ଦ ହେବ ଆମେ ଲେଖିବା। ଛାଡ଼ି ଯାଇଥିଲା ଦିନେ ଡ୍ୟାସ୍ ଡ୍ୟାସ୍, ସିଏ ପାଠ ପଢ଼ି ବାଟେ ଯାଉ ଯାଉ ଡ୍ୟାସ୍, ମୁହଁ ମାଡ଼ି ତଳେ ଡ୍ୟାସ୍। ତ କ'ଣ ହେବ ପିଲାମାନେ? ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲେ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। 3 ନମ୍ବରକୁ ଯିବା ପିଲାମାନେ। 3 ନମ୍ବରରେ ଅଛି ସରସର, ତରତର, ଏହିପରି ଆଉ କେତୋଟି ଶବ୍ଦ ଲେଖିବା। ଦେଖ ପିଲାମାନେ, ଏହିପରି ଆଉ ଶବ୍ଦ ହେବ ଘର ଘର, ଦର ଦର, ଝର ଝର, ତର ତର, ଫର ଫର ଇତ୍ୟାଦି। ଆଜି ଏତିକି ପିଲାମାନେ। କାଲି ପୁଣି 4 ନମ୍ବର ଓ 5 ନମ୍ବର ଆଲୋଚନା